ଶ୍ୟାମ ଯେତେବେଳେ ପ୍ରତିଦିନ ପାଠ ପଢ଼ିକି ଆସେ ସେ ମହାପ୍ରଭୁଙ୍କ କଥା ଗାଁ ଲୋକମାନଙ୍କ ଠାରୁ ଶୁଣେ। ତା ମନରେ ଥାଏ ଭାରି ଶ୍ରଦ୍ଧା ଆଉ ଭାରି ଭଲ ପାଇବା ଥାଏ। ସେ କେମିତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବ ଆଉ ତାଙ୍କ ସହ କେମିତି ଟିକେ କଥା ହେବ ସେ ସବୁବେଳେ ଚିନ୍ତା କରୁଥାଏ। ସେ ନିଇତି ଆସି ବାପାଙ୍କୁ କୁହେ, ବାପା ମୋତେ ଟିକେ କହିବେ କି ମହାପ୍ରଭୁ କେଉଁଠି ଥାଆନ୍ତି? ତାଙ୍କୁ ମୁଁ କେମିତି ପାଇବି? ସେ କ'ଣ ମୋତେ ଦର୍ଶନ ଦେବେ? ବାପା କୁହନ୍ତି, ଶ୍ୟାମରେ ପ୍ରଭୁ ମୋର ସବୁଠି ଥାଆନ୍ତି। ସେ ପରମ ଦୟାଳୁ। ଆଉ ତାଙ୍କୁ ପାଇବା ପାଇଁ ହେଲେ ମନ ଭିତରେ ଟିକିଏ ଶ୍ରଦ୍ଧା ଆଉ ମନରେ ଭଲ ପାଇବା ଥିଲେ ହେଲା। ଆଉ ତାଙ୍କ ଉପରେ ସେତିକି ବିଶ୍ୱାସ ରଖିବା ଆବଶ୍ୟକ ମଧ୍ୟ। ବାପାଙ୍କ ଠାରୁ ଏହିସବୁ ଶୁଣି ଶ୍ୟାମର ମନ ଜମା ବୁଝିଲା ନାହିଁ। କାହିଁକି ନା ସେ ତ ଛୋଟ ପିଲାଟିଏ, ସେ ବା କ'ଣ ଜାଣିଛି। ହେଲେ ସେ ପ୍ରତିଦିନ ଅଝଟ କରି ବସେ। ବାପା ତା ମନକୁ କୌଣସି ନା କୌଣସି କଥା କହି ବୁଝେଇ ଦିଅନ୍ତି। ଦିନକର ଘଟଣା। ଶ୍ୟାମ ହଠାତ୍ ଆସି ବାପାଙ୍କୁ କହିଲା, ବାପା ତମେ ମୋତେ ଆଜି କୁହ ମହାପ୍ରଭୁ ମୋର ଦେଖିବାକୁ କେମିତିକା? ସେ କେଉଁଠି ରୁହନ୍ତି? ତାଙ୍କୁ ମୁଁ କେମିତି ପାଇବି? ଛୋଟ ପିଲାଟିଏ, ଅଝଟ କରି ବସେ। ଶ୍ୟାମର ଏହିସବୁ କଥା ଶୁଣି ବାପା ସେଦିନ ବହୁତ ରାଗିଗଲେ। ଆଉ ରାଗି ଯାଇ କହିଲେ, ଦେଖ ଶ୍ୟାମ, ମୁଁ ତୋତେ ବୁଝେଇ ପାରିବିନି। ଆମ ଘର ପାଖରୁ କିଛି ଦୂରରେ ଜଣେ ସନ୍ନ୍ୟାସୀ ଅଛନ୍ତି। ତୁ ତାଙ୍କରି ପାଖକୁ ଯା, ସିଏ ତୋତେ ଠାକୁରଙ୍କୁ ଦର୍ଶନ କରାଇଦେବେ। ବାପାଙ୍କ ଠାରୁ ଏହି କଥା ଶୁଣିଲା ପରେ ଶ୍ୟାମର ମନରେ ଟିକିଏ ଖୁସି ଆସିଥିଲା। ସେ ଆଉ ଡେରି ନକରି ସିଧା ଦୌଡ଼ିଗଲା ସେ ସନ୍ନ୍ୟାସୀଙ୍କ ପାଖକୁ। ସନ୍ନ୍ୟାସୀ ଜଣକ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ। ସେ ମହାପ୍ରଭୁଙ୍କୁ ତପସ୍ୟାରେ ବସି ଡାକୁଥାନ୍ତି। ଆଉ ଯେତେବେଳେ ଏପାଟେ ଶ୍ୟାମ ଯାଇ ସେଠାରେ ପହଞ୍ଚିଲା, ଶ୍ୟାମ ଦେଖିବାକୁ ପାଇଲା ସେ ସନ୍ନ୍ୟାସୀ ଜଣକ ଧ୍ୟାନରେ ବସିଛନ୍ତି ଆଉ ମନେ ମନେ ଗୁଣୁଗୁଣ ହୋଇ କିଛି କହୁଥାନ୍ତି। ଏସବୁ ଦେଖି ତାଙ୍କ ପାଖକୁ ଯିବା ପାଇଁ ଶ୍ୟାମକୁ ଟିକିଏ ଭୟ ଲାଗିଲା। କାହିଁକି ନା ଜଣେ ଧ୍ୟାନରେ ଅଛନ୍ତି। ଶ୍ୟାମ ପୂର୍ବରୁ ଶୁଣିଛି କାହାର ବି ଧ୍ୟାନ ଭାଙ୍ଗିବା ଉଚିତ ନୁହେଁ। କାରଣ ଯଦି କାହାର ଧ୍ୟାନ ଭାଙ୍ଗିବା ସେ ରାଗିଯାଇ ଅଭିଶାପ ଦିଅନ୍ତି। ଏସବୁ ଦେଖି ଶ୍ୟାମ ଚିନ୍ତା କଲା, ଆରେ ସେ ସନ୍ନ୍ୟାସୀ ବୋଧେ ଏମିତି ଧ୍ୟାନରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଶ୍ୟାମ ମନେ ମନେ ସ୍ଥିର କଲା, ମୁଁ ମଧ୍ୟ ଏମିତି ତପସ୍ୟା କରି ପ୍ରଭୁ ଜଗନ୍ନାଥଙ୍କୁ ଡାକି ଦର୍ଶନ ମଧ୍ୟ ପାଇବି। ଶ୍ୟାମ ସନ୍ନ୍ୟାସୀଙ୍କୁ ଏପରି ଅବସ୍ଥାରେ ଦେଖି କିଛି ନ କହି ଚାଲି ଆସିଲା। ଶ୍ୟାମ ବାଟରେ ଆସୁଥାଏ ଆଉ ମନରେ ଚିନ୍ତା କରୁଥାଏ, ମୁଁ କେଉଁଠି ତପସ୍ୟା କରିବି ଯେମିତି ମୋ ତପସ୍ୟାରେ କେହି ବାଧା ନ ଦେବେ। ସେଇ ବାଟରେ ଫେରିବା ସମୟରେ ଗୋଟିଏ ତେନ୍ତୁଳି ଗଛ ତଳେ ବଡ଼ ପଥରଟିଏ ପଡ଼ିଥିବାର ଦେଖିଲା ଶ୍ୟାମ। ସେଇ ପଥରକୁ ଦେଖି ଶ୍ୟାମ ମନସ୍ଥ କଲା କି ସେ ସବୁବେଳେ ଏଠାକୁ ଆସି ତପସ୍ୟା କରିବ ଆଉ ମହାପ୍ରଭୁଙ୍କ ସହ କଥା ହେବ। ହେଲେ ତପସ୍ୟାରେ କ'ଣ କୁହାଯାଏ କ'ଣ ନ କୁହାଯାଏ ତାହା କିଛି ଜାଣିନଥାଏ ଶ୍ୟାମ। ତଥାପି ସେ ପ୍ରତିଦିନ ଆସି ତପସ୍ୟା କରେ। ଆଉ ସେଇ ବାଟ ଦେଇ ମହାପ୍ରଭୁଙ୍କ ସେବାରେ ଜଣେ ପଣ୍ଡିତ ଯାଆନ୍ତି। ସେ ପଣ୍ଡିତଙ୍କର ଥରେ ଲକ୍ଷ୍ୟ ପଡ଼ିଲା, ଏ ତେନ୍ତୁଳି ଗଛ ମୂଳେ କିଏ ଏମିତି ବସିଛି? ଏମିତି ବସି ଏଠାରେ କ'ଣ କରୁଛି? ସେ ପଣ୍ଡିତ ଜଣକ ଶ୍ୟାମ ପାଖକୁ ଗଲେ ଆଉ କହିଲେ, କିରେ ଏଠି କାହିଁ ଏମିତି ବସିଛୁ? ଶ୍ୟାମ ଉତ୍ତର ଦେଇ କହିଲା, ମୁଁ ଖାଲିଟାରେ ଏଠି ବସିନି, ମୁଁ ଏଠାରେ ତପସ୍ୟା କରୁଛି ବା। ହଁ ଯେ, ହେଲେ ତୁ କାହାକୁ ଡାକୁଛୁ? ତୁ କାହା ପାଇଁ ତପସ୍ୟା କରୁଛୁ? ଶ୍ୟାମ କହୁଥାଏ, ପଣ୍ଡିତେ ଏଇ ଦେଖୁନ ସେ ସନ୍ନ୍ୟାସୀ ଯାହାକୁ ଧ୍ୟାନରେ ଡାକୁଛନ୍ତି ମୁଁ ତାଙ୍କୁ ହିଁ ଡାକୁଛି। ପଣ୍ଡିତେ ପୁଣି କହିଲେ, ଆରେ କାହାକୁ ଡାକୁଛୁ ତା ନାଁ ତ କହ।
ନାଇଁ ନାଇଁ, ସେ ସନ୍ନ୍ୟାସୀ ଯାହାକୁ ଡାକୁଛନ୍ତି ମୁଁ ତାଙ୍କୁ ହିଁ ଡାକୁଛି। ଆରେ, ଏ ପିଲାଟି ତ ବଡ଼ ଅଜବ। ମୁଁ ତାକୁ ନାଁ ପଚାରୁଛି, ସେ ମୋତେ ପୁଣି ସେଇ କଥା କହୁଛି। ପଣ୍ଡିତେ ଆଉ ପାରିଲେନି। ସେ ତାହା ସହ ଆଉ ଯୁକ୍ତି ନ କରି ତାଙ୍କ ବାଟରେ ସେ ଚାଲିଗଲେ। ଶ୍ୟାମ ଦେଖିଲା ପଣ୍ଡିତେ ସବୁଦିନ ସେଇ ବାଟ ଦେଇ ଯାଉଥାନ୍ତି, ଆଉ ସେ ସନ୍ନ୍ୟାସୀଙ୍କ ସହ କଥା ବି ହେଉଛନ୍ତି। ଶ୍ୟାମ ମନେ ମନେ ଭାବିଲା, ପଣ୍ଡିତେ ଜଣେ ମହାପ୍ରଭୁଙ୍କ ସେବକ, ପରମ ବଡ଼ ଭକ୍ତ ମଧ୍ୟ। ସେ ମନେ ମନେ ଚିନ୍ତା କଲା, ପଣ୍ଡିତଙ୍କୁ କହିଲେ ସେ ମୋ ବିଷୟରେ ମହାପ୍ରଭୁଙ୍କୁ ଜଣାଇବେ। ଆଉ ଦିନେ ପଣ୍ଡିତଙ୍କୁ କହୁଥାଏ, ପଣ୍ଡିତେ, ପ୍ରଭୁଙ୍କୁ ଟିକେ ମୋ କଥା ଜଣାଇଦେବେ, ଆଉ କହିବେ ମୁଁ ତାଙ୍କୁ କାହିଁକି କେତେ ଦିନରୁ ଡାକି ଆସୁଛି, ହେଲେ ସେ ମୋତେ କାହିଁ ଦର୍ଶନ ଦେଉନାହାନ୍ତି। ଏଇ କଥା ଶୁଣିବା ପରେ ପଣ୍ଡିତ ମନେ ମନେ ଭାବନ୍ତି, ଏ ପିଲାଟା ବୋଧେ ପାଗଳ ହୋଇଯାଇଛି। ଏଡ଼ିକି ଟିକିଏ ପିଲା, ପୁଣି ସେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବ। ଏମିତି କହି ପଣ୍ଡିତେ ଟିକିଏ ହସିଦେଲେ। ଦିନକର ଘଟଣା। ସେଦିନ ସନ୍ଧ୍ୟା ହୋଇଯାଇଥାଏ, ଆଉ ପଣ୍ଡିତ ଘରକୁ ଫେରୁଥାନ୍ତି। ସେଦିନ ଶ୍ୟାମର ମନ ବୁଝୁନଥାଏ। ସେ ସିଧା ଯାଇ ପଣ୍ଡିତଙ୍କ ପାଦ ତଳେ ପଡ଼ିଗଲା, ଆଉ କହିଲା, ପଣ୍ଡିତେ, ମୁଁ ତୁମକୁ ନିଇତି କହୁଛି, ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି ବୋଲି। ହେଲେ ତମେ କ'ଣ ପାଇଁ ତାଙ୍କୁ କିଛି କହୁନ ଯେ? ମୁଁ କିଛି ତ ବୁଝିପାରୁନି। ମୁଁ ବା ତୁମର କି ଦୋଷ କରିଛି? ପଣ୍ଡିତ ମନେ ମନେ ଭାବୁଥାନ୍ତି, କ'ଣ ଗୋଟେ କହିକି ଏଠାରୁ ପଳେଇ ଯାଆନ୍ତି କି ଭଲ ହୁଅନ୍ତା। ପୁଣି ଚିନ୍ତା କଲେ, ଆଉ କହିଲେ, ଶ୍ୟାମ, ତୋରି କଥା ମୁଁ ନିଇତି ମହାପ୍ରଭୁଙ୍କୁ କହୁଛି। ମହାପ୍ରଭୁ କହିଲେ ସେ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି, ସେତିକି ଥର ତପସ୍ୟା କଲେ ସେ ତୋତେ ଦର୍ଶନ ଦେବେ। ଏକଥା ଶୁଣି ଶ୍ୟାମ ଖୁସି ହୋଇଯାଉଥାଏ, ଆଉ କହୁଥାଏ, ମୁଁ ଜାଣିଛି ଏ ତେନ୍ତୁଳି ଗଛରେ ପତ୍ର ଗଣି ହେବନି, ହେଲେ ମୋତେ ଏତିକି ଖୁସି ଲାଗୁଛି ଯେ ମହାପ୍ରଭୁ ମୋତେ ଦର୍ଶନ କରିବା ପାଇଁ କଥା ଦେଇଛନ୍ତି। ମୁଁ ହୁଏତ ପ୍ରଭୁଙ୍କୁ ଦେଖା କରିବା ପୂର୍ବରୁ ମରିଯାଇପାରେ, ହେଲେ ପ୍ରଭୁଙ୍କ ଦର୍ଶନ ପାଇବାଠୁ ତାଙ୍କର କଥାଟା ବଡ଼। ମୋର ଆଉ କିଛି ବି ଲୋଡ଼ା ନାହିଁ। ସେ ଏତିକି କହିଛନ୍ତି, ମୋ ମନରେ ଭାରି ଖୁସି। ଏକଥା ଶୁଣି ପଣ୍ଡିତଙ୍କ ଆଖିରୁ ଲୁହ ଆସିଗଲା, ଆଉ ସେ ସେଠାରେ ଭାବୁଥାନ୍ତି, ଆରେ କେତେ ବଡ଼ ମିଛ କଥାଟିଏ କହିଦେଲି। ହେଲେ ଏତିକି ବେଳେ ପ୍ରଭୁ କୋଉଠି କେଜାଣି କାନ ଡେରି ଶୁଣୁଥିଲେ। ଭକ୍ତର ଆଖିରେ ଲୁହ ଦେଖି ସେ ଚାଲି ଆସିଲେ। ପ୍ରଭୁଙ୍କ ଭକ୍ତି ଆଗରେ ଲୁହ ଆଉ ମନରେ କୋହ ସେ କେବେ ବି ସହିପାରନ୍ତି ନାହିଁ। ପ୍ରଭୁ ଆସି ସେଇଠି ବିରାଜମାନ ହୋଇଗଲେ। ହାତରେ ଶଙ୍ଖଚକ୍ର, ଦେହରୁ ଭାସି ଆସୁଥାଏ ଚନ୍ଦନ କର୍ପୂରର ବାସ। ଆହା କି ମହକ! ପଣ୍ଡିତ ଆଉ ଶ୍ୟାମ ଦୁହେଁ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, ଆଉ କହିଲେ, ଧନ୍ୟରେ ଠାକୁରେ, ଧନ୍ୟ ତୁମ ଲୀଳା। ତୁମ ଦର୍ଶନ ପାଇ ଆମେ ଦୁଇ ଜଣ ଧନ୍ୟ ହୋଇଗଲୁ। ସେପାଟେ ଶ୍ୟାମ କାନ୍ଦି ପକାଇ କହୁଥାଏ, ଦେଖିଲେ ପଣ୍ଡିତେ, ମୁଁ ତୁମକୁ କ'ଣ କହୁଥିଲି? ପ୍ରଭୁ ମୋର ପରମ ଦୟାଳୁ, ସେ ଦିନେ ମୋତେ ଦର୍ଶନ ଦେବେ। ଆଉ ମୋ ବାପା ବି କହୁଥିଲେ, ଯଦି ପ୍ରଭୁଙ୍କ ଉପରେ ସେତିକି ଭରସା, ସେତିକି ବିଶ୍ୱାସ, ସେତିକି ଭଲ ପାଇବା ରଖିବ, ତାହେଲେ ପ୍ରଭୁ ନିଶ୍ଚିନ୍ତ ଦର୍ଶନ ଦେବେ। ହଁ ବନ୍ଧୁମାନେ, ପ୍ରଭୁଙ୍କୁ ଯଦି ମନ ପ୍ରାଣ ସମର୍ପଣ କରି ଡାକିବେ, ତେବେ ସେ ନାଟୁଆ ଠାକୁର ନିଶ୍ଚିନ୍ତ ଦର୍ଶନ ଦେବେ। ସତରେ ସେ ଭାବ ବିନୋଦିଆ, ସେ ଭକତ ଭାବରେ ବନ୍ଧା। ବନ୍ଧୁମାନେ, ଆଶା କରୁଛୁ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ସତରେ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ ଭକ୍ତି କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।